ମା ତାରିଣୀ ସ୍ପୃଶ୍ୟାସ୍ପୃଶ୍ୟ ସମସ୍ତଙ୍କର ଆରାଧ୍ୟା। ଗନ୍ଧଜାତିର ଦେହୁରୀମାନେ ହିଁ ଏଠାରେ ମାଙ୍କର ପୂଜା ଆରାଧନା କରନ୍ତି। ଦେବୀଙ୍କର ପ୍ରିୟ ପୂଜା ଫୁଲ ଲାଲ ମନ୍ଦାର ଏବଂ ପୂଜା ଫଳ ଶ୍ରୀଫଳ। ତା ସାଙ୍ଗକୁ ଭକ୍ତମାନେ ଫୁଲ ଶଙ୍ଖା ଶାଢ଼ୀ ମୁକୁଟ ଗୁଆ ଚାଉଳ ଇତ୍ୟାଦି ମଧ୍ୟ ଅର୍ପଣ କରିଥାନ୍ତି। ବିଚିତ୍ର ଧାମ, ଇଏ ଏକ ବିଚିତ୍ର ରୀତି। ମାଙ୍କର ଏ ପୀଠକୁ ଭକ୍ତଟିଏ ନ ଆସି ମଧ୍ୟ ନଡ଼ିଆଟିଏ ପଠାଇ ଦିଏ, ତା ପୁଣି ଯାନବାହନ ମାଧ୍ୟମରେ, ଆଉ ନଡ଼ିଆଟିଏ ପାଇ ମା ସନ୍ତୁଷ୍ଟ, ପୂରଣ ହୁଏ ଭକ୍ତଟିର ମନବାଞ୍ଛା। ଏଠି ଘରେ ଘରେ ମାଙ୍କର ଭୋଗ ପ୍ରସ୍ତୁତି। ଆଧୁନିକତାର ଛାପରେ ମଧ୍ୟ ଆଜି ଏମାନେ ଛାଡ଼ିପାରିନାହାନ୍ତି ବାପା ଜେଜେବାପାଙ୍କ ଅମଳର ବୃତ୍ତିକୁ। ଖୁବ୍ ନିଷ୍ଠା ଓ ଆଗ୍ରହର ସହିତ ନୀତି ଏମାନେ ଲାଗିପଡ଼ନ୍ତି ମାଙ୍କ ଭୋଗ ପ୍ରସ୍ତୁତିରେ, ଆଉ କର୍ମକୁ ନେଇ ଖୁସି ହୁଅନ୍ତି, ନିଜକୁ ଧନ୍ୟ ବି ମଣନ୍ତି। ନଡ଼ିଆ ନେଇକି ଘର ଏଇ ଯେଉଁ କିଣିକି ନିଆଯାଏ, ତାପରେ ଘରକୁ ନେଇକି ଏଟାକ ତାକୁ ଛଡ଼େଇକି ଧୁଆଯାଏ, ଧୋଇକି ତାକୁ କୋରଣିରେ କୁରାଯାଏ, ତାକୁ ଗରମ ପାଣି କରିକି ଚିପୁଡ଼ାଯାଏ, ତାପରେ ତାକୁ ଚିନି ଦେଇକି ପାଗ କରାଯାଏ, ବନାଯାଏ, ତାପରେ ତାକୁ ପ୍ୟାକିଂ ହେବ, ଜରି ନେଇକି ତାକୁ ପ୍ୟାକିଂ ହେବ, ସିଲ୍ ହେବ, ତାପରେ ଆମେ ବ୍ୟବହାରକୁ ଆସୁ। ଆମେ ଜନ୍ମ ନ ହୋଇଥିବା ପୂର୍ବରୁ ଆମେ ବାପ ଗୁଷ୍ପମାନେ ବି ଏଇ ବ୍ୟବସାୟ କରୁଥିଲେ, ଆଉ ଆମେ ବି ତାଙ୍କଠୁ କରୁଛୁ। ଆଉ ଆମେ ଆଜ୍ଞା ମାଆଙ୍କ ଭୋଗ ବିକି ବିକି ଚଳୁଛୁ, ଆଉ ନଡ଼ିଆ ବିକୁଛୁ, ତେଲ ବିକୁଛୁ, ଆଉ ମାଆଙ୍କ ସେବା କରୁଛୁ। ଆଉ କେତେ ଦୂରିଆ ଦୂରିଆରୁ ଆସୁଛନ୍ତି ଲୋକ, ଭୋଗ ନେଉଛନ୍ତି, ମାଆଙ୍କ ପ୍ରସାଦ ପାଉଛନ୍ତି। ପୁଣ୍ୟ କରିଥିଲି ବୋଲି ମାଆଙ୍କ ପୀଠରେ ବୋହୂ ହେଇଛି, ଭୋଗ ବିକିକି ଚଳୁଛୁ। କୁହାଯାଏ ଶାଳବଣ ବାସିନୀ ମା ତାରିଣୀ, ଆଜି ସମୟକ୍ରମେ ଏଠାରେ ଶାଳବଣ ନାହିଁ, ତାର ସ୍ଥାନ ନେଇଛି ମାଆଙ୍କର ଏକ ଭବ୍ୟ ମନ୍ଦିର, ଯାହା ଭକ୍ତମାନଙ୍କର ମନ ମୋହିନିଏ, ଭକ୍ତଟି ମା ମନସ୍କ ହୋଇଯାଏ।